ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼। ଆଜିର ବାକ୍ୟ ଆମମାନଙ୍କ ପାଇଁ ପ୍ରଭୁ ଦେଇଅଛନ୍ତି। ଆଇବ 4ର 3 ଆଉ 4 ପଦରେ ଲେଖା ହୋଇଅଛି ଯେ, ଦେଖ, ତୁମ୍ଭେ ଅନେକଙ୍କୁ ଶିକ୍ଷା ଦେଇଅଛ ଓ ତୁମ୍ଭେ ଦୁର୍ବଳ ହସ୍ତ ସବଳ କରିଅଛ। ତୁମ୍ଭର ବାକ୍ୟ ପତନୋଦ୍ୟତ ଲୋକକୁ ଧରି ରଖିଅଛି ଓ ତୁମ୍ଭେ ଦୁର୍ବଳ ଆଣ୍ଠୁକୁ ଦୃଢ଼ କରିଅଛ। ପ୍ରିୟର ପ୍ରଭୁଙ୍କ ଲୋକମାନେ, ଏ 2025 ସମୟରେ ଆମମାନଙ୍କ ପାଇଁ ଏହି ବାକ୍ୟ ହଉ। ପ୍ରଭୁ ଆମମାନଙ୍କୁ ଅନେକ ଥର ଶିକ୍ଷା ଦିଅନ୍ତି, ଅନେକ ଥର ଆମମାନଙ୍କୁ ବାକ୍ୟ ଦିଅନ୍ତି। ବହୁତ ସମୟରେ ଆମମାନେ ବାକ୍ୟକୁ ଗ୍ରହଣ କରିନଥାଉ, ରିସିଭ୍ କରିନଥାଉ। ସେ ଏ ବାକ୍ୟରେ କହନ୍ତି ଯେ ଏ ବାକ୍ୟରେ ପତନୋଦ୍ୟତ ଲୋକଙ୍କୁ ଧରି ରଖିଅଛ। ପ୍ରିୟର ପ୍ରଭୁଙ୍କ ଲୋକମାନେ, ବାଇବେଲରେ ଅନେକ ଲୋକ ତଳକୁ ପତିତ ହେଇ ଯାଉଥିଲେ, ତଳକୁ ପଡ଼ି ଯାଉଥିଲେ। ସେଇ ଲୋକମାନଙ୍କୁ ପ୍ରଭୁ ଧରିଲେ, ସେଇ ଲୋକମାନଙ୍କୁ ପ୍ରଭୁ ବଳ ଦେଲେ। ଦୁର୍ବଳ ଲୋକମାନଙ୍କୁ ପ୍ରଭୁ ବଳ ଦେଲେ। ତଳେ ଲେଖା ହେଇଛି, ତୁମେ ଧରି ରଖିଅଛ। ତାଙ୍କର ବାକ୍ୟ ଆମମାନଙ୍କୁ ଧରେ। ବହୁତ ସମୟରେ ଆମେ ତାଙ୍କ ବାକ୍ୟକୁ ଶୁଣିକି ହୃଦୟରେ ରଖିଲେ, ଆମେ ବହୁତ ସମୟରେ ତଳକୁ ପଡ଼ିଗଲା ବେଳେ ତାଙ୍କର ବାକ୍ୟ ଆମମାନଙ୍କୁ ଧରେ। ତେଣୁକରି ଆଜିର ବାକ୍ୟ ଆମମାନେ ମନେ ରଖୁ, ସେ ଦୁର୍ବଳ ଆଣ୍ଠୁକୁ ପୁଣି ଦୃଢ଼ କରନ୍ତି। ପୁଣି ପ୍ରିୟର ପ୍ରଭୁଙ୍କ ଲୋକମାନେ, ଆମର ଆଣ୍ଠୁ ଯଦି ଦୁର୍ବଳ ହେଇଯାଇଛି, ସେ ଆମର ଆଣ୍ଠୁକୁ ଦୃଢ଼ କରିବେ। ଆଜିର ବାକ୍ୟକୁ ଆମେ ଯେତେବେଳେ ରିସିଭ୍ କରୁ, ସେ ସର୍ବଶକ୍ତିମାନ ପରମେଶ୍ୱର ଆଇବ 4ରେ 4 ଅଧ୍ୟାୟ 4ରେ କହନ୍ତି, ଦୁର୍ବଳ ଆଣ୍ଠୁକୁ ମୁଁ ସବଳ କରିପାରେ। ତେଣୁକରି ଆମ ପରିବାରରେ ଆମମାନେ ଦୁର୍ବଳ ହେଇଥାଇପାରୁ, ଆମେ ପଡ଼ୋଶୀରେ ଆମମାନେ ଦୁର୍ବଳ ହେଇଥାଇପାରୁ, ଆମମାନଙ୍କର ବ୍ୟକ୍ତିଗତ କାର୍ଯ୍ୟରେ ଆମମାନେ ଦୁର୍ବଳ ହେଇଥାଇପାରୁ। ପ୍ରଭୁ ଆଜି କହନ୍ତି, ତୁମର ଦୁର୍ବଳ ଆଣ୍ଠୁକୁ ମୁଁ ସବଳ କରିବା ପାଇଁ ଆସିଅଛି। ପ୍ରିୟର ପ୍ରଭୁଙ୍କ ଲୋକମାନେ, ଆଜିର ବାକ୍ୟ ଆମମାନଙ୍କ ପାଇଁ ଏହା ହଉ। ଆଜି ଆମେମାନେ ଆଜିଠାରୁ ପ୍ରଭୁ ଆମମାନଙ୍କର ଦୁର୍ବଳ ଆଣ୍ଠୁକୁ ସବଳ କରିବେ। ସଦାସର୍ବଦା ପ୍ରଭୁଙ୍କ ଠାରେ ନିର୍ଭର ରଖିବା। ସମସ୍ତ ଦୁର୍ବଳତାକୁ ସେ